ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଦୀପ କହୁଥିଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ଓକେ, ତ ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ ତାର୍ଜନ ବ୍ଲଗ। ଓକେ, ତ ମୁଁ ଆସିଥିଲି ଭୁବନେଶ୍ୱର, ମୋର ଏକ୍ଜାମ ଥିଲା, ତ ଆପଣମାନଙ୍କୁ ବି କହିଥିଲି। ତ ସେଇ ଏକ୍ଜାମ ଚକରରେ ରହିଯାଇଥିଲି, ତାପରେ ମୋ ନାନୀଙ୍କ ଘରକୁ ଆସିଥିଲି। ଓକେ, ତ ରାତିରେ ଏଇଠି ଷ୍ଟେ କରିଥିଲି। ତ ନାନୀଙ୍କ ଘରକୁ ଆସିଲା ପରେ ଜଣେ ଭାଇଙ୍କ ସହିତ ମୁଁ ଦେଖା ହେଲି, ଯେଉଁଟାକି ମାନେ ତାଙ୍କ ବିଷୟରେ ମୁଁ ଶୁଣିବାକୁ ପାଇଲି। ଓକେ, ତ ଯୋଗର କ'ଣ କ'ଣ ବେନିଫିଟ୍ ଥାଏ, ତ ସେଇ ବିଷୟରେ ମୁଁ ତାଙ୍କୁ କହିବି। କାହିଁକି ଯେଉଁମାନେ ମାନେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଆୱାରନେସ୍ ହେବା ଦରକାର, ଯେଉଁମାନେ ହେଲ୍ଥକୁ ନେଇକି ଇମ୍ପୋର୍ଟାଣ୍ଟ ରହିନଥାନ୍ତି। ଓକେ, ଯେଉଁମାନେ ଯୋଗର ଭାଲ୍ୟୁଟା ବୁଝିନଥାନ୍ତି। ଓକେ, ତ ସମସ୍ତେ ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି ତ ଯୋଗ କରନ୍ତୁ। ଓକେ, ତ ଡେଲି ହାବିଟ୍ ପକାନ୍ତୁ, ଡେଲି ଗୋଟେ ଟାଇମ୍ରେ କରନ୍ତୁ। କାହିଁକି ଏଇଟା ମୁଁ ଆଜି ନିଜେ ବି ଦେଖୁଛି, ଯେଉଁ ଜିନିଷ ଦେଖିଲି ସେଟା ଆପଣମାନଙ୍କୁ ଦେଖେଇବି, ସେ ଆଇଙ୍କ ସହିତ ମୁଁ ମିଶେଇବି। ଓକେ, ଆଇଙ୍କ ସହିତ ମୁଁ ଦେଖା ବି କରିବି। ଓକେ, ତ ଆପଣମାନେ ଦେଖିବେ, ଜାଣିପାରିବେ ଜିନିଷଟା କ'ଣ ବୋଲି। ତ ଏଥିରୁ ଜାଣିପାରିବେ ଯେ ଯୋଗଟା ନିହାତି ଦରକାର, କାରଣ ଶରୀରର ସୁସ୍ଥ ରହିବା ପାଇଁ ଆମକୁ ଯୋଗଟା କରିବା ନିହାତି ଆବଶ୍ୟକ। ଓକେ, ତ ମୁଁ ତାଙ୍କ ଆଡ଼କୁ ମୋବାଇଲ୍ରେ ନେଉଛି। ତ ଆଇ ନମସ୍କାର, ଜୟ ଜଗନ୍ନାଥ, ଆପଣ ଏଠି ବସନ୍ତୁ। ଆପଣ ଦେଖନ୍ତୁ ଆଇଙ୍କୁ ଏଜ୍ କେତେ ହବ, ଏବେ ବି ସେ ବହୁତ ଫିଟ୍ ଅଛନ୍ତି। ଓକେ, ଏବେ ବି ସେ ଫିଟ୍ ଅଛନ୍ତି, ତାଙ୍କ ଏଜ୍ କେତେ ହବ, 84। ଆପଣ ନିଜେ ଦେଖୁଛନ୍ତି ନା, 84ର ଗୋଟେ ପର୍ସନ୍ ଏତେ ହେଲେଣି, ମାନେ ଆମେ ବି ଏଇ ଟାଇମ୍ରେ ଏତେ ଷ୍ଟ୍ରଙ୍ଗ ହେଇପାରିବାନି। କାହିଁକିନା ଆମେ ଯେଉଁ ଖାଦ୍ୟ ଖାଇଲେ, ଡୁପ୍ଲିକେଟ୍ ଖାଦ୍ୟ ଖାଇଲେ, ଯେଉଁଟାକି ଆମକୁ ଭେଜାଲ ଜିନିଷ ମିଳିଲା ଆମକୁ, ଯାହାଫଳରେ ଆମ ଦେହ ବି ବହୁତ ହେଲା, ଆମେ ମେଡିସିନ୍ରେ ବି ବଞ୍ଚିଲେ। ଆମେ ଖାଦ୍ୟ ନୁହଁ, ମେଡିସିନ୍ ଖାଇକି, ଖାଦ୍ୟ ବଦଳରେ ଆମେ ମେଡିସିନ୍ ଖାଇଲେ। ବଟ୍ ଆଇଙ୍କ ଏଜ୍ 84 ହେବ, ତାଙ୍କୁ ଦେଖନ୍ତୁ, ସେ ଏବେ ବି ମାନେ ସକାଳୁ ଉପର ଯିବା ଆସିବା କରିବେ, ତାପରେ ବଗିଚା ବି ସଫା କରିବେ, ଡେଲି ଯୋଗ ବି କରୁଛନ୍ତି। ମୁଁ ତାଙ୍କ ବିଷୟରେ ପଚାରିବି, ଆଇ ଆପଣମାନେ କେବେଠୁ ଷ୍ଟାର୍ଟ କଲେ, ମାନେ ଯୋଗ କରିବାଟା କେବେଠୁ, କେତେ ବର୍ଷରୁ ଷ୍ଟାର୍ଟ କଲେ ଆପଣ? ଆପଣଙ୍କୁ 25 ବର୍ଷ ହେଇଗଲା। ଆପଣଙ୍କୁ କେବେ ଏଇଟା ଫିଲ୍ ହେଲା ଯେ ମୁଁ ଯୋଗ କରିବା ଦ୍ୱାରା ମୋର ବହୁତ କିଛି ମାନେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହଉଛି? ତ ଆପଣଙ୍କୁ କେତେ ବର୍ଷ କଲା ପରେ ଏଇଟା ଜଣାପଡ଼ିଲା? ଦୁଇ ତିନି ବର୍ଷରେ ଆପଣଙ୍କୁ ମାନେ ଏଇଟା କାମ କରୁଛି ବୋଲି ଆପଣ ଜାଣିପାରିଲେ? ତ ଏଇଟା ଡେଲି ଆପଣଙ୍କର ଗୋଟେ ରୁଟିନ୍ ଟାଇପ୍ର ହେଇଗଲା ନାଇଁ? ତ ଯାହାଫଳରେ ଆପଣଙ୍କୁ ଏବେ କେମିତି ଲାଗୁଛି, ମାନେ କ'ଣ? ବହୁତ ଭଲ ଲାଗୁଛି। ଆପଣ 84 ଆପଣଙ୍କୁ କିଏ ଦେଖିଲେ ବି କହିବେନି ଆପଣଙ୍କୁ 84 ହବ ବୋଲି, ମାନେ ସତ କଥା ନାହିଁ, ଆପଣଙ୍କୁ ଦେଖିଲେ ବି କିଏ କହିବେନି 84 ହବ ବୋଲି। କାରଣ ମୁଁ ଭାବୁଛି ଅନ୍ୟମାନଙ୍କୁ ଏଇଟା ଗୋଟେ ଆୱାରନେସ୍ ହେବା ଦରକାର। କାହିଁକି ନାଇଁ ଦେଖ, ନାଇଁ ମୁଁ ଏବେ ଆପଣଙ୍କୁ ବି ମତେ ଶିଖେଇବେ, ଆପଣଙ୍କ ନମ୍ବର ନେବେ, କାରଣ ମୋର ବି ବହୁତ ଇଚ୍ଛା, ବଟ୍ ୟୁଟ୍ୟୁବ୍ ଭିଡିଓ ଦେଖୁଛି, ବଟ୍ ୟୁଟ୍ୟୁବ୍ ଭିଡିଓ ସେତିକି ଇଣ୍ଟରେଷ୍ଟ ଆସୁନି କରିବା ପାଇଁ। ରାମଦେବ ଆସିବା ପୂର୍ବରୁ, ଆଜ୍ଞା, ପ୍ରାୟ 10 ବର୍ଷ ପୂର୍ବରୁ ମୁଁ ଆରମ୍ଭ କରିଛି। ଆପଣ ତା ପୂର୍ବରୁ ହିଁ ଷ୍ଟାର୍ଟ କରିଛନ୍ତି? କାରଣ ମତେ ବହୁତ ବଢିଆ ଲାଗିଲା, ମତେ ଲାଗିଲା ଯେ ମୁଁ ମୋ ଆଇଙ୍କ ସହିତ ଆଜି ମୁଁ ମାନେ କଥା ହେଲା ବେଳେ, କାରଣ ଆଇ ମୋର ମତେ ଆଇ ମୁଁ ମାନେ ନାନୀ, ମୁଁ ନାନୀଙ୍କୁ କହୁଥିଲି, ମୁଁ ନାନୀ ଯିବି, ମତେ ଚିହ୍ନିବେ କି ନ ଚିହ୍ନିବେ କ'ଣ, ବଟ୍ ଆସିଲା ପରେ ମୁଁ ନିଜେ ଜାଣିପାରିଲି ଯେ ମୋର ଏଇଟା କେତେ ବେନିଫିଟ୍ ହେଲା। ତ ଆପଣଙ୍କ ସହିତ ମିଶିଲି ବହୁତ ଖୁସି ଲାଗିଲା। ଆଉ ସେକେଣ୍ଡ ହେଉଛି ଏଇ ଯୋଉ ଯୋଗ ବିଷୟରେ ମତେ ମିଳିଲା ମାନେ ଜାଣିବା ପାଇଁ, ତ ମୁଁ ବି ଏଇଟା ଷ୍ଟାର୍ଟ କରିବି, ଯୋଉଟା ଆପଣଙ୍କଠୁ ମୁଁ ଫଲୋଅପ୍ କରିକି ନମ୍ବର ନେଇକି ମୁଁ ମତେ ଟିକେ ଆପଣ କହିବେ। ଆଉ ଆପଣ ଯେତେବେଳେ ଯୋଗ କରୁଛନ୍ତି ଭାଇ, ମୋବାଇଲ୍ଟାକୁ ଟିକେ ଅନ୍ କରିକି, ମାନେ ଆପଣ ଏବେ ତ ନୁହଁ, ମୁଁ ନହେଲେ ଆସିବି ଗୋଟେ ଥର, କ'ଣ କହୁ ନାନୀ, ନେକ୍ସଟ ଟାଇମ୍ ନାନୀ ଆସିବି, ନାଇଁ ଆଇ ମୁଁ ଆସିବି, ଆପଣଙ୍କର ଯୋଗ ଭିଡ଼ିଓଟାକୁ ମୁଁ ଅପଲୋଡ଼ କରିବି, ସେଟାକୁ ମୁଁ ସମସ୍ତ ଆଗରେ ସେଟାକୁ ଇଏ କରିବି, ମୋ ଚ୍ୟାନେଲ୍ରେ ପକେଇବି। କାହିଁକି ଏଇଟା ଦେଖ ଆଇ, ମୁଁ ବ୍ଲଗିଂ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ, ଆମେ ଆଇ ଯାହା ବି ଲାଇଫ୍ ଷ୍ଟାଇଲ୍ ଆମର ଯୋଉଭଳିଆ ହେଲାଣି ବହୁତ ଖରାପ ହେଲାଣି, ଯାହାଫଳରେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆମେ ଶୋଇବା ଟାଇମ୍ ଟେବୁଲ୍ ଚେଞ୍ଜ ହେଲା, ଖାଇବା ଟାଇମ୍ ଟେବୁଲ୍ ଚେଞ୍ଜ ହେଲା, ପାଣି ପିଇବାର ଜୀବନଶୈଳୀ ବି ଚେଞ୍ଜ ହେଲା, ପାଣିଟାକୁ ଆମେ କେମିତି ପିଉଛୁ, ପୁରା ବୋତଲରୁ ଉଠେଇକି ପିଉଛୁ, ଯୋଉଟାକି ସେଟା ବି ଆଇ ନିୟମ ନୁହଁ। ତ ଚା ଭଳିଆ ପାଣିଟାକୁ ପିଇବା କଥା, ଗ୍ଲାସ୍ରେ ଢାଳିକି ଆରାମସେ ଧୀରେ ଧୀରେ ପିଇବା କଥା, ତ ସେଇଟା ଆପଣ ସେମିତି ବି ପିଉଛନ୍ତି। ଆପଣ ଉଠୁଛନ୍ତି କେତେବେଳେ ଆଇ, ଆପଣଙ୍କର ଜୀବନ ମାନେ ରାତି 3:30ରେ ଉଠୁଛନ୍ତି? ମାନେ ଡେଲି ଡେଲି ଆପଣଙ୍କର ଗୋଟେ ଟାଇମ୍ରେ ଶୁଅନ୍ତି ନା ଲେଟ୍ ହେଇଯାଏ? ହଁ ଆଜ୍ଞା ଆଜ୍ଞା, ସାଢେ 3:30ରେ ଉଠିବେ, ତାପରେ ଉଠିଲା ପରେ ତାପରେ ଆପଣ ମାନେ ଯାହାର ନିତ୍ୟକର୍ମ ବ୍ରସ୍ ଫ୍ରସ୍ କଲା ପରେ ଯାଇକି ଯୋଗ ଆପଣ ଷ୍ଟାର୍ଟ କରିବେ ନା କେମିତି? କୋଉଦିନ ମୁଁ ଆଗ ଧୁଆଧୁଇ ହେଇକିରି ଲୁଗାପଟା ଦେଖିକି ଆଜ୍ଞା ଜପ କରିବାକୁ ଯାଏ, ଆଜ୍ଞା ଜପ ଧ୍ୟାନ, ଆଜ୍ଞା ତାପରେ ଗାଧୁଆପାଦ ସବୁ ସାରିକିରି ଆଜ୍ଞା ଯୋଗ ପ୍ରାଣାୟମ କରେ। ଆରେ ବାଃ, କେତେ ଘଣ୍ଟା କରନ୍ତି ଆଇ? ଏଇ ଔଷଧ ମାନେ ମୁଁ ଯଦି ଆରମ୍ଭ କଲି ଆଜ୍ଞା ତାହେଲେ 2-3 ଘଣ୍ଟା ଲାଗିଯାଉଛି, 2-3 ଘଣ୍ଟା ଲାଗିଯାଏ କମସେ କମ, ମାନେ ମାନେ କ'ଣ ଯୋଗ ପ୍ରାଣାୟମ କରିବା 2-3 ଘଣ୍ଟା। ଯାହା ଭାଇ, ଲୋକ ଆଜିକାଲି 10 ମିନିଟ୍ ବସି ପାରୁନାହାନ୍ତି ଠିକ୍ ସେ, ଯଦି ତାଙ୍କୁ କହିବା ଯୋଗ କରିବାକୁ ନା 5-10 ମିନିଟ୍ ବସି ପଡ଼ିବେ ବାସ ହେଇଗଲା, ସେ କ'ଣ ଯୋଗ କରନ୍ତି ମୁଁ ବି ଜାଣିପାରେନି। ଆଉ ଗୋଟେ ଆଉ ଗୋଟେ କଥା, ଏଇଟା ଡାଇବେଟିସ୍ ପେସେଣ୍ଟ ପାଇଁ ବହୁତ ବଢିଆ ନା ଯୋଗଟା, ଯୋଉଟା ସବୁଥିପାଇଁ ମାନେ ଡାଇବେଟିସ୍ ପେସେଣ୍ଟ ପାଇଁ, ଯୋଉମାନେ ଆଜିକାଲି ତ ଆଇ ବହୁତ ସାରା ଲୋକ ଡାଇବେଟିସ୍ରେ ବି ପୀଡ଼ିତ ହେଲେଣି, ଯୋଉଟାକି ଏଇଟା ନର୍ମାଲ ଜିନିଷ ହେଇଗଲା, କୋଉଟା ହଉଛି ମଣ୍ଡୁକ ଆସନ, ମଣ୍ଡୁକ ଆସନ କଲେ ଆପଣ ଡାଇବେଟିସ୍ ପେସେଣ୍ଟ ପାଇଁ ସେଟା ବହୁତ ବଢିଆ କାମ ଦେଇଥାଏ ନାଇଁ? ତାର ପ୍ରୋସେସ୍ଟା କେମିତି ସେଟା, ମାନେ ଆପଣ ଖାଲି ଆଜ୍ଞା ଆଜ୍ଞା ଏଇ ପୋଜିସନ୍ରେ ରହିବେ ନାଇଁ, ଯେମିତି ପେଟକୁ ଇଏ କରିକି ଆଜ୍ଞା ଆଜ୍ଞା
ଆପଣ କୋଉଟା ଅଧିକ କରନ୍ତି କୋଉ ଆସନଟା? ମୋର ତ ଅଣ୍ଟାଟା ଟିକେ ଆଜ୍ଞା ଅଣ୍ଟା ଇଏ ପାଇଁ କରନ୍ତି, ଯେଉଁଟା ସେଇଟା ତ ଏଇ ବୟସ ଅନୁସାରେ ସେଇଟା ହୁଏ ସେଇଟା ଆପଣ ହେଲେ ମଧ୍ୟ ମାନେ 84 ବର୍ଷରେ ବିନା ଜିରୋ ଡିଜିଜ୍ ଏଇଟା ଗୋଟେ ଲୋକଙ୍କ ପାଇଁ ଆୱାରନେସ୍ ହେବା ଦରକାର, ଯୋଉମାନେ ଯୋଗକୁ ନେଇକି ଇମ୍ପୋର୍ଟାଣ୍ଟ ଭାବି ନଥାନ୍ତି। ହଁ କି ନାଇଁ କହିଲେ ମାଉସୀ, କାହିଁକିନା ଲୋକ ଜାଣିବା ଦରକାର ନା, ଆମକୁ ସୁସ୍ଥ ଜୀବନ ଦରକାର। ତ ଆମକୁ ସୁସ୍ଥ ଜୀବନ ପାଇଁ ଆମକୁ 2 ଘଣ୍ଟା ଟାଇମ୍ ଦେବାକୁ ପଡିବ ସକାଳେ। ଆମେ ଯଦି ସକାଳେ ଯଦି 2 ଘଣ୍ଟା ଟାଇମ୍ ନ ଦେଇପାରିବା ଆମକୁ ବଞ୍ଚିବା ଦରକାର ହିଁ ନାହିଁ, ଆଗରୁ ଟିକେ ଉଠିବାକୁ ପଡିବ। ଆଜ୍ଞା, ତ ସକାଳୁ ଜଲ୍ଦି ଆମେ ଉଠିଲେ ସିନା ଆମର ସବୁ ରୁଟିନ୍ ଅନୁସାରେ କାମ ହବ, କାହିଁକିନା ସେଥିପାଇଁ ଟାଇମ୍ ଦେଇପାରିବା। ଯଦି ଆମେ 6ଟାରୁ ଉଠିବା, ଯୋଗ କେତେବେଳେ କରିବା, ନିଜ କାମ କେତେବେଳେ କରିବା, ତ ସେଥିପାଇଁ ଆମର ଗୋଟେ ବ୍ରହ୍ମ ଟାଇମ୍ ଥାଏ ନା, ତାକୁ କ'ଣ କୁହାଯାଏ ଗୋଟେ ବ୍ରହ୍ମମୁହୂର୍ତ୍ତ, ସେଇଟା ହଉଛି 3ଟାରୁ ଥାଏ। ରାତି 3ଟାରେ ଉଠିଲେ ସେଟାକୁ ବ୍ରହ୍ମମୁହୂର୍ତ୍ତ କହିଯାଏ, ଉଠିକି ଗାଧୁଆ ପାଧୁଆ ଗାଧୁଆନ୍ତି 4ଟାରୁ ବ୍ରହ୍ମମୁହୂର୍ତ୍ତ। ଆଜ୍ଞା ଆଜ୍ଞା ଏ ହଁ ହଁ ହଉ ଇଏ ଏବେ ମୋର ଏକ୍ଜାମ୍ ଅଛି ଆଇ, ତାହେଲେ ଆଇ ମୁଁ ଆସୁଛି। ତ ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କ ସହିତ ମୁଁ ଦେଖାହେବି, ତ ଆପଣଙ୍କ ନମ୍ବରଟା ମୁଁ ନେଇଥିବି, ନମ୍ବରଟା ଦେଇଥିବେ, ତ ମୁଁ ନେକ୍ସଟ ଟାଇମ୍ ଦେଖାହେବି ଇଏ କରିବି। ପୁଣି 2 ମିନିଟର ତ ମୋତେ ମୋ ଭଣଜା ଡାକିଲାଣି, ଓକେ ମୋତେ ଯିବାକୁ ପଡ଼ିବ, କାହିଁକି ଏକ୍ଜାମ୍ ଅଛି, ଫେରେ ଆଜି ଏକ୍ଜାମ୍ ଦେଇକି ଘରକୁ ଫେରିବେ। ତ ଆଇଙ୍କ ସହିତ ଦେଖାହେବି, ଓକେ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଓକେ ତ ଆଇ ମୋତେ ଟିକେ ଆଶୀର୍ବାଦ ଦେଇଦିଅନ୍ତୁ, ଯେମିତି ଏଥିରେ ବ୍ଲଗିଙ୍ଗ ଦୁନିଆରେ କେମିତି ସକ୍ସେସ୍ ହେବେ। ଓକେ ଥ୍ୟାଙ୍କ ୟୁ, ମୁଁ ଆଇଙ୍କଠୁ ବି ପ୍ରଣାମ ନେଇଯାଉଛି ହେଲା। ତ ମୋତେ ବହୁତ କିଛି ଶିକ୍ଷାକୁ ବି ମିଳିଲା, କାହିଁକିନା ମୁଁ ଶୁଣିଥିଲି ଯୋଗର ତ ପାୱାର ବିଷୟରେ ଜାଣିଥିଲି, ବଟ୍ ଆଜି ନିଜେ ରିଏଲାଇଜ୍ କଲି ଯେ ଯୋଗ କଲେ କ'ଣ ବେନିଫିଟ୍ ହୁଏ। ତ ମୋତେ ବିଶ୍ୱାସ ହେବନି, ମୁଁ ଆଉ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ଆଇ ପାଇଲି ଆଜି। ଓକେ ତ ସକାଳ ଟାଇମ୍ରେ ଓକେ ଯା ଭାଇ, ତମ ଆଶୀର୍ବାଦ ରହୁ, ମୁଁ ଏଇ ବ୍ଲଗିଙ୍ଗ ଦୁନିଆରେ ମୁଁ ଭିଡ଼ିଓ ଯାହା ଅପଡେଟ୍ କରିବି ଆଇ ଆପଣମାନେ ଦେଖିପାରିବେ, ମୁଁ ସେଟା ସେଟିଂ କରିଦେବି ଚ୍ୟାନେଲ୍ ଇଏଟା କହିଲେ ଆପଣ ଯାହା ବି ଭିଡ଼ିଓ ଅପଡେଟ୍ କରିବେ ଆପଣଙ୍କ ଖୁସି, ଆଉ ଆପଣ ସେଟା ଦେଖିପାରିବେ। ମାନେ ଭାଇ ନମସ୍କାର, ହେଉଛି ଜୟ ଜଗନ୍ନାଥ, ଠିକ୍ ଅଛି ମୁଁ ରହୁଛି, ତ ଆପଣମାନଙ୍କ ସହିତ ପରେ ମିଶିବି, କାରଣ ମୋତେ ଟାଇମ୍ ବି ହେଲାଣି, ଏବେ ବାହାରିବାର ଅଛି ଏକ୍ଜାମ୍ ପାଇଁ। ଓକେ ତ ଠିକ୍ ଅଛି, ମୁଁ ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ଏଇ ଯେଉଁ ଗଛ ଗୁଡ଼ା ଆପଣ ଦେଖୁନାହାନ୍ତି, ଏଗୁଡ଼ା ସବୁ ଆଇ ହିଁ ଇଏ କରନ୍ତି ସକାଳୁ ଆସିକି। ଓକେ ତ ଗଛ ପଛରେ ପାଣି ଦିଅନ୍ତି, ସବୁ ଗଛ, ସବୁ ପ୍ରକାର ଗଛ ଅଛି ଏଠି, ଡାଳିମଠୁ ଧରିକି ସବୁ ପ୍ରକାର ଗଛ। ତ ଏଇଟା କହିବାର ମାନେ ହେଉଛି କ'ଣ, ଆପଣମାନେ ଗଛ ବି ଲଗାନ୍ତୁ। ଓକେ ଦେଖନ୍ତୁ ସବୁ ପ୍ରକାର ଗଛ ଲାଗିଛି, କଦଳୀ ଗଛରୁ ଧରିକି ସବୁ ପ୍ରକାର ଗଛ। ଓକେ ଆଜ୍ଞା, ସବୁ ଝିଅଙ୍କ ଭିଡ଼ରେ ଭଲ ଲାଗେ ଜଣେ, ଏ ଆଖି ଭିଡ଼ ଭିତରେ ଖୋଜୁଥାଏ ଜଣେ, ଅବୁଝା ପାଗଳ ମନ କାରଣ ବୁଝେ ନ।